जय जगन्नाथ। दर्शक बंधु, प्रार्थना टीवी रो एई पाला महामुकाबिला मंच को आपण मानक स्वागत करुछु। एई मंच रे आमे ओडिशा रो संस्कृति संपन्न कला तथा समृद्ध कला पाला माध्यम रे आपण मानक अनेक प्रकार रो मनोरंजन ठारु आरंभ कर नीति शिक्षा पर्यंत आध्यात्मिकता एवं पौराणिकता तथा काव्यिक कृति ये सब किछि आपण मानक पाखरे आमे प्रस्तुत करिवु। एथिपाई पाला गायक माने प्रस्तुति रहिछन्ति। मोर उभय पार्श्वरे विचारक द्वय अछन्ति। दक्षिण पार्श्वरे अछन्ति पंडित जितु दास, बाम पार्श्वरे अछन्ति डॉक्टर निरंजन साहू महाभाग। तेबे आज जो गायक द्वय अछन्ति सेमान हेले गायक रसनिधि देवेंद्र कुमार नायक, से आसी सालेपुर कटक जिलार। गायक गुणनिधि आसी बसंत कुमार मिश्र गोपीनाथपुर शासन तिगिरियारु, से मध्य कटक जिलारु आसी। उभय एक सुंदर अध्याय रे आज पाला परिवेशन करिवे। हेले प्रथमे किए पाला परिवेशन करिवे ताहा निर्णय करिवा एक प्रश्न। मु प्रश्नटिए पचारिबि, जिए प्रथमे उत्तर देबे से आज प्रथम पाड़ी पाला कर। प्रश्न है रात्रि रे अश्वत्थ वृक्ष मूल को कहीं जाती? ठीक अच्छे, रात्र अश्वस्थ गछरे अलक्ष्मी बास करती, तेणु रात्र समय अश्वस्थ गछ मूल को जाती। ठीक अच्छे, आज प्रथम पाड़ी तेल पाला करेंगे देवेंद्र कुमार नायक। वर्तमान बसंत कुमार मिश्र दर्शक मंच में बसी पाला देखिए। वर्तमान मंच प्रस्तुत हो, गायक प्रस्तुत होती पाला गायन करने, किंतु विषय वस्तु आज कौन हम आमर विचारक वर्तमान कहतु कौन विषय वस्तु करवा। आज विषय वस्तु आमर गत अध्याय दुईज पालाकार अति सुंदर भाव पाला परेषण कले, आपण मैंने सब देखिले, आम मैंने देखिले मंदाकिनी मधुकल्प राजा कन्या राणी मलयावती शिव को पूजा करिबा परे कन्या रत्नटीए प्राप्त होती। ए झियो बड़ होइछि, धीरे धीरे बड़ होउछि, बड़ हबा परे अष्टम वर्षा भवेत गौरी नववर्षाश्च रोहिणी दश वर्षा भवेत कन्या तत्व ऊर्ध्व रजस्फला। ए न्याय रे मंदाकिनीर स्वयंवर हब, मंदाकिनी विवाह उपयुक्ता स्वयंवर हब, बर माने आसिबे ता भितरु निर्वाचन करा जीव स्वयंवर रे काहाकु सिए वरण करिवो। मु आशा करूची आजिरो विषय वस्तु मंदाकिनी स्वयंवर। बहुत बढ़िया, मंदाकिनी स्वयंवर विषय रे आज पाला परिवेशन करिवे गायक देवेंद्र कुमार नायक। एबे घंटानाद पूर्वक पाला आरंभ करा जाउ। करुछि मु वंदना करुछि हे प्रभु तुम छंदा चरण, हे नंद हुदानंद चंद्रमा मु वंदना करुछि छंदा चरण। सचिदानंद हे बाळो मुकुंद, हे सचिदानंद हे बाळो मुकुंद, हे
सचिदानंद हे बाळो मुकुंद हे सचिदानंद हे बाळो मुकुंद आउ इंदी वर नेत्र लेखिले बिहाय पीयूषम रस मुनि सुराहा मदंघ्री राजीव रसम पिबंती किं स्वपादाम्बुज पाने कौतुकी स गोपबाल मृियमा तोने तो धनरे आशीर्वादात्मक मंगलाचरण माध्यम आसुथिबा चिर चिन्मय सुंदर भगवान रचिकांत मौली कृष्ण सर्वस्मिन काले मोर पाला प्रेमी सुधी साहित्य दर्शक समाज मानकर उत्कलिया विस्मरणीय जननी सदृशा मा ओ भौणी मानकर मोर सम्मुखरे बसिथिबा ज्ञानी गुणी विवेकी पंडित मंडळी मानकर ये चैनल समस्त कर्मकर्ता बाबू मान मंगल विधान करन बोल आनंद कवार ये जमन जपरी से फल हो आजिकार कथा वस्तु मंदाकिनी जन्म ग्रहण करी मंदाकिनी जन्म दिन कु दिन बढ़ी रीति जुगर शेक्सपियर महाकवि कालिदास बहिटा हूँ कुमार संभव कहला दिने दिने सा परिवर्धमान लब्धोदय चंद्र मसी लेखा लावण्य मैया विशेषान ये जोस्नांतराणी व कोलांतिराणी आपण मानकर कुमार संभवम काव्य महाकवि कालिदास कौन कहले कहले दिने दिने सा परिवर्धमाना बस बस दिन कु दिन दिन कु दिन झटा बढ़ुछ केमिति ना अमावास्या जीवार दुई दिन द्वितीया तिथि द्वितीया शुक्ल पक्ष चंद्र जमिति क्रमश वृद्धि पाए ये झटे दिन कु दिन बढ़ुछ अच्छा जेतावळे बढ़ुचि विद्या अध्ययन कथा जाइछ आपण मानकर सर्व विद्या संपूर्ण हेछि केमिति गोटिए पद छंद अच्छा कवि हेले के ना कवि सम्राट उपेन्द्र भंज बही बही होची लावण्यवती कहला सरस्वती गोचर विद्या कोई सोबा द्वंद न करिबो मते हे मोर गुण ग्राही विवेक विशारद पंडित मंडळी आपण माने लक्ष्य दियंत कवि सम्राट भंज कहिले झियटी पाठ पढ़ला जे सरस्वती गोचर रे जिते को विद्या थिला सर्व विद्या संपन्न अष्ट वर्ष भवेत गौरी आठ वर्ष झी को गौरी गौरी बा पार्वती बोली कहा जाए झीटी आठ वर्ष पदार्पण करी थी बेले
ମନରେ ଏ ସମୟରେ ଆଉ ଗୋଟିଏ ଘଟଣା ଆଇଛି। କଣ ହେଲା କହିଲା, ପଦ୍ମଜ ଭୁବନ ଲଙ୍କେଶ ଜନକ ଇଏ ପ୍ରବେଶ ହୋଇଲେ ଥରେ କେଉଁ ପ୍ରସଙ୍ଗରେ ଚାଳିତ ଲେଖନୀ କୁହ ପିତା ମହାବାର ଧନଶ୍ରୀରେ ଆଜ୍ଞା ଦିନକର କଥା। କଣ ହେଲା ପଦ୍ମଜ ଭୁବନେ ଲଙ୍କେଶ ଜନକ ପଦ୍ମରୁ ଯିଏ ଜାତ କିଏ ମନ୍ତ ପଦ୍ମଜନୀ ବ୍ରହ୍ମା ବ୍ରହ୍ମାଙ୍କ ପୁରରେ ପ୍ରବେଶ କରିଛନ୍ତି ଲଙ୍କେଶ ଜନକ ଜନକ ଲଙ୍କେଶ ଲଙ୍କା ଯୁଗ ଇଶଲଙ୍କାର ରାଜା ରାବଣ ରାବଣର ବାପା ହେଲେ ବିଶ୍ରବା। ସେଦିନ ଯଶବନ୍ତୀପୁରରେ ଯେତେବେଳେ ପ୍ରବେଶ କରନ୍ତି ବ୍ରହ୍ମା ସେଦିନ କିଛି ଲେଖା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେଦିନ ବିଶ୍ରବା ବହୁ ସମୟ ଉପସ୍ଥିତ ହେଲେ, ଡାକିଲେ କହିଲେ, ଯେ ଯେ ଅନେକ ସମୟ ହେଲାଣି ଆସିଲିଣି, ହେଲେ ସବୁଦିନ ପରି ଆଜି ମଧ୍ୟ ଆପଣ ଲେଖାରେ ବ୍ୟସ୍ତ ଅଛନ୍ତି। ବେଦପତି ବ୍ରହ୍ମା ଚାହିଁଲେ ଦେଖିଲେ ମୋ ନାତି ବିଶ୍ରବା କହିଲା, ରେ ଧନ କଣ କହୁଛୁ, କଣ ସବୁଦିନ ଦାଳପତ୍ର ଲେଖନୀ ଧରିଲେ ରହାର। କହିଲେ, ମୋର ଅନ୍ୟ ନାମ ହଉଛି ବିଧାତା, ମୁଁ ଗୋଟିଏ ବର ସହିତ ଗୋଟିଏ କନ୍ୟାର ସଂଯୋଗ କରିଥାଏ। ପଚାରିଦେଲେ ସେଦିନ ବିଶ୍ରବା କହିଲେ, ଯେ ଆଜି କଣ ହଉଛି ନାରେ, ଆଜି ଲେଖୁ ଲେଖୁ ଏମିତି ଗୋଟା ଜିନିଷ ଲେଖି ଯାଇଛି ନା, ଜଣେ ଆର୍ଯ୍ୟ ସହିତ ଜଣେ ଅନାର୍ଯ୍ୟର ସନ୍ଧି ହେବ। ଚମକି ପଡ଼ିଲେ, କହିଲେ, ଯେ ଯେ ଆର୍ଯ୍ୟ କିଏ ଅନାର୍ଯ୍ୟ କିଏ ନା, ଆର୍ଯ୍ୟ ହଉଛନ୍ତି ଜଣେ ରାଜାଙ୍କର ଝିଅ, ଅନାର୍ଯ୍ୟ ହଉଛନ୍ତି ଜଣେ ଶବର ପୁଅ ସହିତ ବିବାହ ହବ ନା, ସିଏ କିଏ ନା, ସେ ହଉଛନ୍ତି ମଧୁକଳ୍ପ ରାଜା, ତାଙ୍କ ଝିଅ ହଉଛି ମନ୍ଦାକିନୀ। ମନ୍ଦାକିନୀ ନା ପୁଅ କିଏ ନା, କାନ୍ତ ନବନରେ ବାସ କରୁଥିବା ଜୟନ୍ତ ଶବର, ସେ ଶବର ସହିତ ବାହାଘର ହବ। ଚମକି ପଡ଼ିଲେ ମଧୁକଳ୍ପ, କହିଲେ, ସେ କଥା ମୁଁ କେବେ ହେଲେ କରାଇବାକୁ ଦେବିନି କି ନା, କାହିଁକି କଣ ପାଇଁ ନା, ସେ ମଧୁକଳ୍ପ ରାଜ୍ୟର ରାଜ ପୁରୋହିତ ମୁଁ। ସେଦିନ ବ୍ରହ୍ମାଙ୍କ ପାଖରେ ଜିଦିଟିଏ ରଖି କହିଲା, ଇଏ ଧୀରେ ଧୀରେ ବିଶ୍ୱବାଜେ କରିଲେ ଗମନ, ମଧୁକଳ୍ପପୁରରେ ଋଷି ପ୍ରବେଶ କଲେ, ଡାକିଲେ କହିଲେ, ହେ ରାଜା, ମୁଁ ଆପଣଙ୍କ କୁଳର ପୁରୋହିତ, ପୁରର ହିତ ସାଧୟ ସହ ପୁରୋହିତ, ମୁଁ ଆପଣଙ୍କୁ ଯେ ଗୋଟେ ଜିନିଷ ମାଗିବି। ମାଗନ୍ତୁ। ନା କଣ ମାଗିବେ ନା, କିଛି ଦିନ ପାଇଁ ଆପଣଙ୍କ ଝିଅଟିକୁ ମୋତେ ଦିଅନ୍ତୁ କି ନା, କାହିଁକି ନା, ମୁଁ ବ୍ରହ୍ମାଙ୍କ ପୁରକୁ ଯାଇଥିଲି, ମୁଁ ଶୁଣିଲି ଯେ ଆପଣଙ୍କର ଝିଅ ଗୋଟେ ଅନାର୍ଯ୍ୟ କି ଶବର ପିଲା ସହିତ ବିବାହ ହବ, କିଛି ଦିନ ପାଇଁ ଆପଣ ଆପଣଙ୍କ ଝିଅଟିକୁ ମୋ ହସ୍ତରେ ଦାନ କରନ୍ତୁ। ସେଦିନ ରାଜା ବିଶ୍ରବା ଋଷିଙ୍କ ହସ୍ତରେ କନ୍ୟାଟିକୁ ଅର୍ପଣ କରିଛନ୍ତି। ଝିଅଟି ଦିନକୁ ଦିନ ଦିନକୁ ଦିନ ବଢ଼ିଲା। ହେ ପୁଅ, ଇଏ ଋତୁରାଜ ବସନ୍ତର ଆଗମନ, ବହିଟା ହଉଛି ଋତୁ ସ୍ୱରମ ମହାକବି କାଳିଦାସ, କହିଲେ କୁଳ କୁଟୁମ୍ବ ଲୋଜନ କହିଲେ କୁଳ ଭାସି ଯାଉଛି, ତଥାପି ଶିରିରେ ଆମର ତ ଆଖିଆ ଦିଆ ହେଇଛି ଆଠ ଗଡ ଗଜପତି ବସନ୍ତ ଭାଇନା, ଦ୍ୱିତୀୟ ଥାକରେ ଆସିବେ, ଦେଖିବା କେତେ ବାଟକୁ ସିଏ ତାଙ୍କର ରଥଟାକୁ ବାହି ନେଇ ପାରିବେ। ଲେଖିଲେ ଆପଣ ମାନଙ୍କର ମହାକବି କାଳିଦାସ, କହିଲା, ପ୍ରଫୁଲ୍ଲ ଚିଉତାଙ୍କୁର ତୀକ୍ଷ୍ଣ ସାହ୍ୟ କୋହ ଦୁଇରେ ଫମାଳା ବିଳସତ ଧନୁର୍ଗୁଣେଇ
ଚତୁସ୍ରତ ପ୍ରସଙ୍ଗିଣା ଏ ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ ଋତୁରାଜ ବସନ୍ତ ଆସିଛି ଯେତେବେଳେ ଋତୁରାଜ ବସନ୍ତ ଆସିଛି କିଛି ସଖୀ ମାନଙ୍କ ସହିତ ଇଏ ରାଜ ପୁଷ୍ପ ଉଦ୍ୟାନରେ ବୁଲୁଛି କି ନା ମନ୍ଦାକିନୀ ଦକ୍ଷିଣା ପବନ ବାଜୁଛି ଗୋଟିଏ ପଦ ଗୋଟିଏ ପଦ ଛନ୍ଦ କବି ହେଲେ ଦିନକୃଷ୍ଣ ନାଶ ବହି ହଉଛି ରସ କୋଲଳ ବାୟକ ପୁଅ ରାଗ ହଉଛି କଲ୍ୟାଣ ହରି ତାଳ ହଉଛି ତ୍ରିପଟା କହିଲା ଇଏ କୁସୁମ ସମୟ ହୋଇଲା ଉଦୟ ଦକ୍ଷିଣା ପବନ ଗୁଣଗ୍ରାହୀ ବିବେକୀ ବିଶାରଦ ପଣ୍ଡିତ ମଣ୍ଡଳୀ ସେଦିନ ଧରାଧାମକୁ ଆସିଛି ଆପଣ ମାନଙ୍କର ଋତୁରାଜ ବସନ୍ତ ଯାହାକୁ ଆପଣ ମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର କଣ କହିଲେ ହେଲେ ବସନ୍ତ ବିଜୟ ବାରତା ପ୍ରଚାରିଲା ଭୁବନେ ପାଦ ପୱାନୀ ତ ପତର ପରବୃତ ପଠନେ ଋତୁରାଜ ବସନ୍ତର ଆଗମନ ନବ ପଲ୍ଲବିତ ବୃକ୍ଷ ନାରେ ବସି ସେଦିନ ପରଭୃତ କି କୋଇଲି ପଞ୍ଚମ ତାନରେ ଗାନ କରୁଛି ଇଏ ସଖୀ ମାନଙ୍କ ସହିତ ରାଜ ଉଦ୍ୟାନରେ ବୁଲୁଛି କିଏ ନା ମନ୍ଦାକିନୀ ଡାକିଲା କଲା ସଖିଲ କାହିଁ ଦିନକୁ ଦିନ ମୋର ଦେହଟା ଆଜି ଅଳସ ଲାଗୁଛି ହୁଏତ ମୁଁ ଆଉ ବେଶୀ ଦିନ ବଞ୍ଚିବିନି ପଚାରିଲେ କହିଲେ ସଖୀ କାହିଁ ଏମିତି କହୁଛୁ ନା ମୋତେ କାହିଁ ଗୋଟେ ଅଜଣା ବ୍ୟାଧି ଗ୍ରାସ କଲାଣି ଅଜଣା ବ୍ୟାଧି ପଚାରିଦେଲେ ସଖୀ ମାନେ କହିଲେ ସଖୀ କି ପ୍ରକାର ବ୍ୟାଧି ଲୋ ସେଦିନ କହୁଛି ରାଜଜେମା କହିଲା ପୋଡ଼ି ଯାଉ ପୟୋ ଧାରା ଅଙ୍କୁରିଲା ଦିନୁରା ସଖିଲୋ ଯେଉଁ ଦିନ ଠାରୁ ବକ୍ଷ ଦିଟା ଅଙ୍କୁରିତ ହେଲାଣି
ସେ ଦିନ ଠାରୁ ମୁଁ ଆଉ ତଳ ମୁଁ ଖାଇପାରୁନି, ସମସ୍ତେ ମୋତେ ଘୁରି ଘୁରି ଚାହୁଁଛନ୍ତି। ଆପଣମାନଙ୍କ ଗୁଣଗ୍ରାହୀ ବିବେକୀ ବିଶାରଦ ପଣ୍ଡିତ ମଣ୍ଡଳୀ, ସେଦିନ ଝିଅ ଟିକି ବୁଝାଇ ଦେଲେ କିଏ ନା ସଖୀ ମାନେ କହିଲେ, ଯୌବନରେ ପଦାର୍ପଣ କଲେ ନିଶ୍ଚିନ୍ତ ରୂପେ ଏଇଭଳି ଭାବରେ ଗତି କରିବାକୁ ପଡିବ। ସଖୀ ତୁରନ୍ତ ଆଜି ଋଷି ବିଶ୍ରବାଙ୍କ ପାଖରେ ଜଣେଇ ଦେଇଛନ୍ତି। ଝିଅଟି ଦିନକୁ ଦିନ ବଢିଲା, ଋଷି ବିଶ୍ରବା ଚିନ୍ତା କଲେ, କହିଲେ ମୁଁ ତ କଥା ଦେଇଥିଲି ମଧୁକଳ୍ପ ଋଷି, ଯୋଗ୍ୟତମ ବର ଦେଖି ବିବାହ ଦେ, ଆଜି ମୁଁ ଟିକେ ଦେଖେ କୋଉ ରାଜକୁମାର ମାନେ ଥିବେ, ମୋ ଝିଅଟି ତ ବଢିଲାଣି। ମୁଁ ରାଜକୁମାର ମାନଙ୍କୁ ନିମନ୍ତ୍ରିତ କରି ନିମନ୍ତ୍ରଣ ପାଇଁ ପଠେଇଦେଲେ। ଆପଣ ମାନଙ୍କର କବିବର ରାଧାନାଥ ରାୟ ବାହାଦୁର ବହିଟା ହଉଛି ନନ୍ଦିକେଶ୍ୱର, କହିଲେ ତାଳିବ ନ ଶ୍ୟାମ କନିକାକୁ ଅନେକ ଦିଗକୁ ପଠେଇଛନ୍ତି। ରାଜକୁମାର ମାନେ ଆସିଛନ୍ତି କି? ରାଜକୁମାର ମାନେ ବସିଛନ୍ତି, ସ୍ୱୟମ୍ବର ସଭା ହବ ଏପର ପକ୍ଷରେ। ଆଜି ଝିଅଟି ବାପାଙ୍କର ପାଦ ତଳେ ପଡିଛି, ହେ ପିତାଶ୍ରୀ ଆଜି ହଉଛି ଆପଣଙ୍କ ଘରେ ମୋର ଶେଷ ଦିନ, କାହିଁକି ମୁଁ ଦୈନନ୍ଦିନ ଦେବୀ ମନ୍ଦିରକୁ ଯାଏ, ଦେବୀ ମନ୍ଦିରରେ ଯାଇ ମା ଭଗବତୀ ଦୁର୍ଗାଙ୍କୁ ଦର୍ଶନ କରେ। ହେଲେ ଆଜି ଯେତେବେଳେ ମୁଁ ବରଣମାଳା ଧରି ଚାଲିଯିବି ଆଉ ଦୁର୍ଗାଙ୍କର ଦର୍ଶନ କରିପାରିବିନି, ନା ନା ମୁଁ ଯାଉଛି ଦେବୀ ମନ୍ଦିରକୁ, କଥାବସ୍ତୁ ମୋର ଏଇଠି ରହିବ। ପର ପର୍ଯ୍ୟାୟରେ ଗାୟକ ଗୁଣନିଧି ବସନ୍ତ କୁମାର ମିଶ୍ର ମହୋଦୟ ଆସିବେ, ଯାହାଙ୍କୁ ଆମେ ସଦୟ ସଦାରେ ଗଜପତି ବୋଲି ଡାକୁ, ତେଣୁ ସେ ମଞ୍ଚକୁ ଆସିବେ, ଏଇଠାରୁ କଥାବସ୍ତୁ ଆଗେଇ ନେବେ। କାଲି ରାତି ହିରେ ମୋ ମନ ପାରା ଯାଇଛି ଚାଲି, ପଡ଼ିଛି ଖାଲି ପଡ଼ିଛି ଖାଲି, ଭଲ ପରିବେଷଣ ଭଲ। ଆଚ୍ଛା, ଏଇ ଯେଉଁ ମେଳ ଷ୍ଟାପ୍ ମେଳ, ଏଇ ଯେଉଁ ଚାରିଜଣ ସଙ୍ଗୀତ ଅଛନ୍ତି, ମୁଁ ବାଦକଙ୍କ କଥା କହୁନି, ଚାରିଜଣ ଯେଉଁ ସଙ୍ଗୀତ ଅଛନ୍ତି, ଏମାନେ କ'ଣ ମୂଳରୁ ତମର ବନ୍ଧା ସଙ୍ଗୀତ? ଆଜ୍ଞା। ନହେଲେ ତମେ ଛାଡ଼ି ଦେଉଛ ଅଚିନ୍ତାରେ, ସେମାନେ ଧରି ପକାଉଛନ୍ତି ନା? ଯା ହଉ, ଏମାନଙ୍କୁ ଧନ୍ୟବାଦ ଯେମାନେ ବନ୍ଧା ହେଇକି ଅଛନ୍ତି। ବନ୍ଧା ହେଲେ ମେଳେ ଘାଙ୍ଗୁଡ଼ି, ନହେଲେ ମାଳେ ଘାଙ୍ଗୁଡ଼ି, କଥାରେ କହନ୍ତିନି। ଯଦି ମେଳ ଭଲ ଅଛି ତାହେଲେ ସବୁ ଠିକ୍ ଅଛି, ଭଲ, ଧନ୍ୟବାଦ। ଆଜିର ବିଷୟ ଭିତ୍ତିକ ପ୍ରଶ୍ନ ଆମର ମନ୍ଦାକିନୀର ହେଉଛି ସ୍ୱୟମ୍ବର, ବାସ୍ତବରେ ସ୍ୱୟମ୍ବରର ଅର୍ଥ କ'ଣ? ନିଜ ଇଚ୍ଛା ଅନୁସାରେ ଯିଏ ଯାହାକୁ ବରଣମାଳା ଦେଇଥାଏ, ମନ ମୁତାବକ ଦେଇଥାଏ, ତାକୁ କହନ୍ତି ସ୍ୱୟମ୍ବର। ସ୍ୱୟଂ ବରଣ, ନିଜେ ଯାହାକୁ ବରଣ, ଧନ୍ୟବାଦ, ଠିକ୍ ଅଛି। ସ୍ୱୟମ୍ବର ମାନେ ନିଜେ ସ୍ୱୟଂ ବରଣ କରନ୍ତି ଯାହାକୁ, ସେ ସ୍ୱୟମ୍ବର ସଭା ମନ୍ଦାକିନୀଙ୍କର ଆୟୋଜନ ହେବ। ମନ୍ଦାକିନୀର ଯେଉଁ ଯୌବନ ବର୍ଣ୍ଣନା ଏବଂ ବୟସ ବଢ଼ିବା ସଙ୍ଗେ ସଙ୍ଗେ ତା'ର ଯେଉଁ ଯେଉଁ ବର୍ଣ୍ଣନା ଆପଣ କଲେ, ମହାକବି କାଳିଦାସଙ୍କଠାରୁ ଆରମ୍ଭ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, ପୁଣି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର, ଏଇ ରୀତିଯୁଗୀୟ ସାହିତ୍ୟକୁ ଉଦ୍ଧାର କରିଛନ୍ତି, ବହୁତ ସୁନ୍ଦର ହେଇଛି। ହେଲେ ବର୍ତ୍ତମାନ ଟିକେ ମନ୍ତବ୍ୟ ଦିଅନ୍ତୁ ଡକ୍ଟର ସାହୁ ମହୋଦୟ। ପ୍ରାର୍ଥନା ପାଲା ଏଇ ମହା ମୁକାବିଲାରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା, ମନ୍ଦାକିନୀ ଜନ୍ମ କଥା ଶୁଣିସାରିଛନ୍ତି, ଦେଖିସାରିଛନ୍ତି, ଏବେ ମନ୍ଦାକିନୀଙ୍କର ସ୍ୱୟମ୍ବର କଥା ଶ୍ରବଣ କଲେ। ଯାହା ହଉ, ବିଶେଷ ଭାବରେ ଆପଣ ଅନେକ ଶ୍ଳୋକ ପଦ ଦେଇଛନ୍ତି, ଛାନ୍ଦ ରାଗ କାମୋଦି ଇତ୍ୟାଦି ଗାନ କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପ୍ରସଙ୍ଗ ହେଉଛି ମନ୍ଦାକିନୀ ସ୍ୱୟମ୍ବର। ମନ୍ଦାକିନୀ ସ୍ୱୟମ୍ବର ପ୍ରସଙ୍ଗର ପ୍ରଥମ ପର୍ଯ୍ୟାୟରେ ଦେବେନ୍ଦ୍ର ନାୟକ ପାଲା ପରିବେଷଣ କରିଛନ୍ତି, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା ଆସିବେ ଗାୟକ ଗୁଣନିଧି ବସନ୍ତ କୁମାର ମିଶ୍ର। ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁ କମ୍ପା କମ୍ପାଧର ହେ କ୍ଷମାନୁ କମ୍ପା ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଟିକେ ପ୍ରଭୁ ପାଦରେ ଶରଣ ନବା, ଆଶୀର୍ବାଦ କରିବେ ପ୍ରଭୁ। ପ୍ରଭୁ କିଏ ଆସିବେ? କୁ ହେଲେ ପୃଥିବୀ? ଆଜ୍ଞା। କୁ ଯାହା କି ଜାତ ହେଲେ ମା ଜାନକୀ? ଐରି ହେଲା ରାବଣ, ରାବଣ ରିପୁ ହେଲେ ରାମଚନ୍ଦ୍ର, ପୂଜାରୀ ରିପୁ ମିତ୍ର ସିଅ, ରାମଚନ୍ଦ୍ରଙ୍କର ମିତ୍ର ହେଲେ କିଏ? ସୁଗ୍ରୀବ। ସୁଗ୍ରୀବଙ୍କର ଭୂତ୍ୟ ହେଲେ କିଏ? ହନୁମାନ। ହନୁମାନର ବାପା କିଏ? ପବନ। ପବନ ବାହନ କିଏ? ସେ ହେଲା ପ୍ରାନ୍ତକ୍ଷର ଥୟ। ପବନ ବାହନ ହେଲା ହରିଣ। ହରିଣର ପ୍ରାନ୍ତକ୍ଷର ନଙ୍କୁ ଯୁତ କଲେ ସେଇ ହରି ମଞ୍ଚାସୀନ ଅତିଥି ପଦ୍ମନାଭ ତ୍ରିପାଠୀ ମହୋଦୟ, ସେପଟେ ପଣ୍ଡିତ ଜିତୁ ଦାସ ମହୋଦୟ, ଆଜ୍ଞା, ଏପଟେ ଡକ୍ଟର ନିରଞ୍ଜନ ସାହୁ ଆଜ୍ଞା ମହୋଦୟ, ବାବା ତଥା ହଁ ଆମର ପାଲା କର୍ମୀ ବାସ ପାଲା ସଙ୍ଗୀ ଆଜ୍ଞା, ସଧେୟ ହଁ ସାନ ଭାଇ ଦେବେନ୍ଦ୍ର ବାବୁ ବାସ ତଥା ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ଆଜ୍ଞା, ନିର୍ଦ୍ଦେଶକ ଯେତେ ଅଛନ୍ତି, ସହକର୍ମୀ ଯେତେ ଅଛନ୍ତି, କ୍ୟାମେରା ଭାଇମାନେ ଯେତେ ଅଛନ୍ତି ଆଜ୍ଞା, ତଥା ଭାରତ ବର୍ଷର ହଁ ସର୍ବାଭିଦ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନ୍ଦେ କମା ଭେକାଳ।
ବିଧାୟକ ଗୁଣନିଧି ବସନ୍ତ କୁମାର ମିଶ୍ରଙ୍କ ସହିତ ପୂର୍ବ ବିଧାରେ ଥିଲେ ଗାୟକ ରସନିଧି ଦେବେନ୍ଦ୍ର କୁମାର ନାୟକ ପ୍ରବଳ ରସ ତମେ ତ ନିଧି ଯୋଡି ଗାଇଛ ଆଉ ରସ ସମାନ କଣ କହିବି ଖଜୁରୀ ଗଛର କିଗୁଣ ଗାଇବି ମୂଳରୁ ପାହାଚ ପାହାଚ ଝିଅଟା ଯେତେବେଳେ ଯୌବନ ପ୍ରାପ୍ତ ହେଲା ତା ପୂର୍ବରୁ ଝିଅ ଟିକେ ଲାଗିଲା କହିଲା ମତେ ଟିକେ ରୋଗ ହେଇଛି ରୋଗ ହେଇଛି କବି କିଏ ଖଜୁରୀ ପଦା ଗୋପାଳ ପଣ୍ଡା ସଖୀ ଝିଅ କହୁଛି ଏ ସଖୀ କି ବ୍ୟାଧି ହେଲା ଏଥର ଲୋ ଦେଖ ସଖୀ କି ବ୍ୟାଧି ହେଲା ଛାତିରୁ ଆସଇ ବଢି ଯେ ସୋନେ ଡାଳିବ କଢି ଛାତିରୁ ଆସଇ ବଢି ଯେ ସୋନେ ଡାଳିବ କଢି ହାତକୁ ଲାଗଇ ଦେନେ ଆଉ ପଥର ଲଇ ଦେନେ ଏ ପଥର ଲ ଦେଖ ସଖୀ କି ବ୍ୟାଧି ହେଲା ଏଥର ଆଲା କୋଉଠି ଆମ ବାବୁ କୋଉଠି ଗୋଟେ ଛାନ୍ଦ ପଦଟିଏ ଗାଇଲେ ଆଜ୍ଞା ପାଲା ହଉଛି ଛଅ ରାଗ ଛତିଶ ରାଗିଣୀ ଆଜ୍ଞା ପଦୁଟେ ଆଷାଢ଼ ଶୁକ୍ଳବାଣୀ ଶୁଣ ଭଗବତ ଚିନ୍ତାଧାରା ଭିତରେ ପ୍ରଭୁଙ୍କୁ ଡାକିବା ଆଜ୍ଞା ବହି ଭିତରକୁ ପଳେଇବା ବାସ୍ କଣ କଣ ଗାୟକ କିଏ ଆପଣ ମାନଙ୍କର ଶିରୋମଣି ପୁଅ ଗାୟକ ଶିରୋମଣି ନିରଞ୍ଜନ କର କଣ ଲେଖିଲେ ଭଗବାନଙ୍କର ଚିନ୍ତାଧାରା ଏତ ଲୋହିତ ବରଣ ବହିଟାକୁ ଏମିତି ବାପରେ କଲେ ବହି ଆଗେଇ ଗଲା ବହି କଣ ସେଠି ଅଛି ବହି ସେ ଜାଗାରେ ନାହିଁ ବହି ରହିଲା ସାଙ୍ଗେ ସାଙ୍ଗେ ଆପଣ ଝିଅକୁ ନେଇକି ମନ୍ଦିର ଭିତରେ ପହଞ୍ଚେଇ ଦେଲେ ଝିଅ ବେଶ ହେଇନି ନା ବହି ସେଠି ନାହିଁ ଝିଅ ବେଶ ହେଲା ପରେ ମନ୍ଦିରକୁ ଯିବ ନା ଝିଅ ବଡଟିଏ ହେଇଗଲା ପରେ ବାପ ମାଙ୍କର କାନରେ କଥା ପଡିଛି ସେଠି ତ ବାପା ମା ନାହାନ୍ତି ରାଜା ମଧୁକଳ୍ପ ସେଠି ପାଳିତ ବାପା ହଉଛନ୍ତି ମହର୍ଷି ବିଶ୍ୱକର୍ମା ସଖୀ ମାନଙ୍କୁ ଝିଅ କହୁଛି ଆଜ୍ଞା ଯଦି ପ୍ରକୃତରେ ମତେ ଇଏ ଜନ୍ମ ଦେଇଥାନ୍ତେ ମୋ ବାହାଘର ଏପର୍ଯ୍ୟନ୍ତ ନଥାନ୍ତା ଲୋ ଏକ ବର ଫୁଟି ଗଲା ଏ ତାକାନୁ ତାକାନ ମୋ ରାଜର୍ଷି ବିଶ୍ୱର୍ମା ଆଜ୍ଞା ମହର୍ଷି ବିଶ୍ୱର୍ମା ବିଶ୍ୱର୍ମାଙ୍କ କାନରେ ଖବରଟା ପହଞ୍ଚିଲା ଆଜ୍ଞା ତ୍ରିବାର ସତ୍ୟ କଲେ ଆସନ୍ତା ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ରାଜଜେମା ରାଜପୁତ୍ର ମାନଙ୍କୁ ଡକେଇ ମୁଁ ସ୍ୱୟମ୍ବର ପ୍ରାଙ୍ଗଣରେ ସ୍ୱୟମ୍ବର କରିବି ରାଜପୁତ୍ର ମାନେ ଆସିବାର ଗୀତ ପଦେବ ଭାଇ ଗାଇଛନ୍ତି ଆଜ୍ଞା ଆଉ ଆମେ ଏହାଡ଼କୁ ଯିବାନି ବହି ଲମ୍ବା ବାଟ ଝିଅ ଯେତେବେଳେ ରାଜପୁତ୍ର ମାନେ ଉପସ୍ଥିତ ହେଲେ ଆଜ୍ଞା ଝିଅ ବେଶ ହେଲା ନାଇଁ ଆଜ୍ଞା ଏ ତ ବେଶ ଛନ୍ଦ କେତେ ଅଛି ସମୟ ପାଇବ ନାହିଁ ଛଅଟ ପିରିୟଡ ଭିତରେ ଲଙ୍ଗ କଥା ହେଲା ବୋଧନ ଆଜ୍ଞା ପଦୁଟାଏ ବେଶ ଶୁଣୁ କବି ସମ୍ରାଟ ଭଞ୍ଜ ହେଲା ବୈଦେହି ସବିଳାସ ଆଜ୍ଞା ଏ ତ ବେଶ କାହାରି ରାକି ପିଠେ ବସା ରାଜି ରାଜି ତର ଜୁଆଇ
देखाइले सामुरे सरकारी माने आज्ञा झियो को डाकी बस गोटे पिढार बसे देले आज्ञा बिंब अधरी बिंब अधरी नाई बिंब अर्थ कोंचिका गुडी आज्ञा अधर अर्थ हला उठ हां पाची गले कोंचिका गुडी जेम जे हळ दिया आज्ञा झियो झियोटी बडटी हला परे हां तार ओठटी हळ दिया देखा जाय बस गोटे बड जुवती झियो आरो अर्थ बार अंबर अर्थ लुगा आज्ञा लुगार परदाटी देई आज्ञा आगे रे ठिया हला काहे की ना झियो माने घर भीतर बेस होंती बस खोला पदार नहु नाई बेस कर देला परे हां विचित्र इंद्र नीलमणि प्रतिभा उर्दु प्रकाशित तल मुंडर के सौड़ी को खोली देले बास जेतेले विबंध कर देले कवि कहले मुंडटा मुंड नुह ना ना एटा हला स्वर्गपुर स्वर्गपुररु इंद्र नीलमणि प्रतिभा नहीं तल को पड़ी मर्तपुर को खसी पड़ुति की भंजता तलपदरे कोन कहले कोन कहले एत बिले पियलप तोइले श्यामली धारे बिले पियलप बांधिले जुड़ा जतने रे बांधिले जुड़ा जतने रे अरे बांधिले जुड़ा जतने रे बांधिले जुड़ा जतने रे बंदी होइला मरकत गुबेणी जे बंदी होइला मरकत गुबेणी बंदी होइला मरकत गुबेणी जे बंदी होइला मरकत गुबेणी जे एत बंदी हेले मन दिने जे पियळ पतईले श्यामळी धीरे भंज साहित्य अर्थ सार देखंतु आज्ञा पांडुलिपि रे लेखा जायची हां बिलेपित अल्प इळे श्यामळी तैल अर्थ तेल आज्ञा विवाह कार्य रे लगाय जाय नाही अमंगल सूचक इळ पांडुलिपि रे लेखा आला इळ अर्थ घृत आज्ञा टोपाए घृत हां मुंडे रे लगाय देले आज्ञा बारण रद प्रसादनी चाली बस बारण अर्थ हला हस्ती हां रद अर्थ हला दंत आज्ञा प्रसादनी हला पानिया पानिया हाती दंतर पानिया रे मुंड टिके जेतेबेले कुंडेले आज्ञा कवि कोन कहिले विवाह सुदा कोले एटा मुंडो नह ना ना एटा हला जमुना नदी बस झियोर केशउडी कहला जमुना नदी आज्ञा न जळ हां मुंडटी हला जमुना नदी आज्ञा कोला केशउडी कहला जळ जळ कुंचु कुंजा भांग हला लहरी आज्ञा हाती दंतर पानिया हला कोई फूल थय थय आज्ञा बांधिले जुडा जतने जतने जत्र सहित कोसा जतले बांधि देले आज्ञा भंज कहिले झियोटा झियो रुह ना ना ये हेला गुडे कहिवर्ती वाह ये युवकर मंड रूप कविन कुमारी करी पछुकु तारो खोसा रूपक खाली हां कुबेणी अर्थ खाली रे रखुछ हां से झियो हां बेस हि सरीबा परे आज्ञा सुंदर लुगाटी बिंधे देले वाह नुवापटना मन नुवापटना निवासी आज्ञा ब्रह्मानंद बाबा कोन लखिले ए कहिले कोन कहिले गोराते ह कुता ये तो तोरा दिसु थाई से नीलो मेघी कोला हला बिजुली आज्ञा नेलिया साडीटा हला मेघ हां छटकिनी मारी दउची बस से तो युवक को बाटो देखेई दउची रे ए कथा वस्तु मो भाई कर सबु जाग रही गला या पर झिया जीव
ବାପାଙ୍କୁ ଡାକିଲା କହିଲା ବାପା ଆଜି ଆପଣ ଆଶ୍ରମରୁ ମୋର ହଉଛି ଶେଷ ଦିନ ମୁଁ ଟିକେ ମାଙ୍କୁ ଜଣେଇବା ପାଇଁ ଯିବି ମାଙ୍କୁ ଜଣେଇବା ପାଇଁ ଆଜ୍ଞା ପହଞ୍ଚିଲା ଯାଇ କୋଠି ନା ଦେବୀ ମନ୍ଦିର ଭିତରେ ଡାକିଲା ମାଙ୍କୁ ଗୋଟାଏ ଚୌପଦୀ ଆଜ୍ଞା ଆଦିରେ ଧୁ ପ୍ରାନ୍ତରେ ଧୁ ହେ ଦୁର୍ଗତି ନାସିନି ଦୁର୍ଗେ ତାର ଆପଦୁ ଦୁର୍ଗତି ସମୟ ନାହିଁ ନା ନା ସମୟ ଈଶ୍ୱର ଦେଲାଣି ଧନ ହଁ ମାଙ୍କୁ ଡାକିଲା ପରେ ଆଜ୍ଞା ମାଙ୍କର ମସ୍ତକରୁ ଗୋଟେ ମନ୍ଦାର ଫୁଲ ଝଡିଲା ଝଡିବା ପରେ ମା ଦେଲେ ବର ଆଜ୍ଞା ଶୂନ୍ୟବାଣୀରେ ହଁ ଝିଅ ରାଜପୁତ୍ର ମାନେ ସମ୍ବର ପ୍ରାଙ୍ଗରେ ଉପସ୍ଥିତ ଅଛନ୍ତି ତୁ ଆଉ ରାଜପୁତ୍ର ମାନଙ୍କୁ ପାଖକୁ ଯା ନା ତୁ ତୋ ବାପାଙ୍କ ନିକଟକୁ ଯା ତୋ ବାପାକୁ କହିବୁ ମାୟାଧାରୀ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଚିର ଚିନ୍ମ ଚିର ସୁନ୍ଦର ଜଗତର ନାଥ ଜଗନ୍ନାଥ ମୋ ପ୍ରଭୁ କୃଷ୍ଣକୁ ଆଜ୍ଞା ଯିଏ ଆଗରେ ରଖି ପଛରେ ବାଟ ଦେଖୁଥିବ ସିଏ ହେବ ତୋର ଯୋଗ୍ୟ ବିବେଚିତ ବର ସିଧାସଳଖ ଫେରି ଆସିଲା ଝିଅ ବାପାଙ୍କ ପାଖରେ ପହଞ୍ଚିଲା ଯେତେବେଳେ ପହଞ୍ଚିଛି ବାପାଙ୍କୁ କଥାଟା କହିଛି ରାଜପୁତ୍ର ମାନଙ୍କ ନିକଟରେ ବାପା ପ୍ରସ୍ତାବଟା ଦେଲେ ରାଜପୁତ୍ର ମାନେ ନାହିଁ କଲେ ଚଡକ ଆସି ସକାଳେ ପଡ଼ିଲା ରାଜାଙ୍କର ମସ୍ତକରେ ଗୋଟେ ବଜ୍ର ପଡିଲା ସତ୍ୟ କର ମୋ ଝିଅ ବାଡୁଅ ପାଣି ଖାଇଛି ବାହା ହେଇପାରିବ ବିଧାତା ତୁ ଏଡ଼େ ଅନ୍ଧ ବିଧାତା ବିଶ୍ୱ ଚିନ୍ତାମଣି ପରମକାରୁଣିକ ଭଗବାନଙ୍କୁ ଡାକୁଛନ୍ତି ଆଜି ରାଜା ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ ମୋହରି ପତିତ ଯାଉଛି ସରି ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ ମୋହରି ପତିତ ଯାଉଛି ସରି ଜୟ ପତିତ ପାବନ ହେ ଏ ଜୟ ପତିତ ପାବନ ହେ ଦେଉଳରେ ଆଉ ବସି ଚହରି ବର ଦେଉଳରେ ବସି ଚହରି ଭାଇ ଭଉଣୀକୁ ସଙ୍ଗତେ ଧରି ଶରଣ ରକ୍ଷଣ ଚକା ଡୋଳା ନୀଳକନ୍ଦରରେ ଲଗାଇ ଛଲିଲା ଦିନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗର ହରି ବୋଲ ହୁଳହୁଳି କର ତାଳି ଦିଅ ବିଶ୍ୱର ଦୁଃଖ ଦୂର ବସନ୍ତ ବାବୁ ଆଜ୍ଞା ନାଟି ବସନ୍ତ ସତରେ ବସନ୍ତ ଆଉ ଦଳମେଳ ମଧ୍ୟ ଭଲ ଦଳମେଳ ଆମର ଯାହା ଯେତିକି ଆମେ ଦେଖିଲୁ ଅଧୁନା ଭଲ
যে আমার বিষয় ভিত্তিক গোটিয়ে ছোটিয়া প্রশ্ন আছে আজ্ঞা আজ্ঞা দয়া করে উত্তর টিয়ে দেবে আজ্ঞা মন্দাকিনী দুর্গাঙ্ক মন্দিরকু যাইছি আজ্ঞা দুর্গাঙ্কর আজ্ঞা রূপ কেতে বিধ দশ বিধ কোন কোন দশ মহাবিধা ধন্যবাদ বহুত বঢ়িয়া মন আনন্দ করে দেল আজ্ঞা ধন্যবাদ যাও আমার জিতু ভাই আউ ডক্টর নিরঞ্জন সাউ ইয়ে মুক্ত কণ্ঠরে প্রশংসা করছেন আপনার কণ্ঠ এত উচ্চরে আছে আম দর্শক মানে নিশ্চিত ভাবে যে আপনার পরবর্তী সময় গায়ক আসুছেন সে নিশ্চয় চিন্তা করবে এমিতি কণ্ঠটি আমার হুঁতা কি সরস্বতী বসন্ত বাবু আপনার গুরুঙ্ না টিকে আমি জানি শ্রীযুক্ত রাজকিশোর মিশ্র স্বর্গত স্বর্গত মানিয়ামন্ধনি গুরুঙ্ ঠার এ যে সঙ্গীত বিদ্যা প্রথম গুরু হচ্ছেন রাজকিশোর মিশ্র দ্বিতীয় গুরু হচ্ছেন লম্বোদর দাস তৃতীয় গুরু হচ্ছেন আপনার নর্তম মহাপাত্রঙ্ক শিষ্য শঙ্কর পণ্ডা চতুর্থ গুরু হচ্ছেন বসন্ত কুমার স্বাইঁ আউ আপনার মানে তো মোর সর্বস্ব গুরু জয় জগন্নাথ জয় জগন্নাথ দর্শক বন্ধু আপন মানে তো অনুভব কলে দেখিলে মন্দাকিনী স্বয়ম্বরে দুই জন পালাকার অতি সুন্দর ভাবে পালা গায়ন করছেন দেবেন্দ্র নায়ক এবং বসন্ত কুমার মিশ্র উভয় ইয়ে ছান্দ চৌপদী চৌতিশা গায়নরে ধুরন্ধর পারিণ এবে কুহন্তু না আমি কাহাকু বর্তমান চয়ন করিবা পরবর্তী পর্যায়ে পালা গায়াপাই উভয় গায়ক খুব সুন্দর ভাবে ছান্দ চৌপদী চৌতিশা ইত্যাদি দিয়ে বিষয়বস্তু যা গতি করু না কাহি সমস্তে সাহিত্য ও সংস্কৃতি দৃষ্টি উভয়ে এ গায়ক সমান সমকক্ষ গান করেছেন কোন জিতু ভাই মতো তো উভয় পালা বহুত ভালো লাগিছে দুই জন যাক কে কম বেশি না বহুত ভালো উভয় দেবেন্দ্র বাবু আমার বসন্ত বাবু উভয় পালা বহুত ভালো করছেন আর যদি উভয় ভালো পালা করছেন পরবর্তী পর্যায়ে আমি কাহাকু আহ্বান করিবা এ সন্দেহ দূর করিবা পাই ধর্মগুলা পকাই দেওয়া ভালো দুই জনকর নাম দুইটি কাগজরে লেখা যাইছে তবে জিতু ভাই উঠেবে ধর্মগুলা বর্তমান মু ফেন্টিলি হউ গোটিয়ে উঠেবি গোটিয়ে উঠেবি গায়ক দেবেন্দ্র কুমার নায়ক তবে গায়ক দেবেন্দ্র কুমার নায়ককু আমি পরবর্তী পর্যায়ে নিশ্চিত ভাবে আহ্বান করিয়া পালা করিয়া পাই আজি এ মঞ্চক বিশ্রাম দৌছু পরবর্তী পর্যায়কু প্রতীক্ষা রাখি থাকে দর্শক বন্ধু আজি বিদায় দিয়ন্তু জয় জগন্নাথ প্রার্থনা আমো আনন্দর উৎস